ନୂଆଖାଇର ଯେତିକି ସ୍ୱତନ୍ତ୍ରତା ଅଛି ସେତିକି ପରବଥି ବିକ୍ରି ହେଉଥିବାର ସାମାନର ବି ମହତ୍ତ୍ୱ ରହିଛି। ସେ ଭିତରେ ସରିଆ ଧାନ ମୁଖ୍ୟା। ସରିଆ ଧାନର ଚାଉଳନୁ ପ୍ରସ୍ତୁତ ହୋଇଥିସି ନୂଆ। ପୁରା ପଶ୍ଚିମ ଓଡ଼ିଶାରେ ସରିଆ ଧାନର ବାସ୍ନା ମହକୁଥିବାର ବେଳେ ମା ସମଲେଶ୍ୱରୀଙ୍କର ପାଶେ ପହଞ୍ଚିଲା ସରିଆ ଧାନ। ପଶ୍ଚିମ ଓଡ଼ିଶାର ନୂଆଖାଇ ଗୋଟେ କୃଷିଭିତ୍ତିକ ଲୋକ ତିହାର। ଏ ତିହାରର ଯେତିକି ସ୍ୱତନ୍ତ୍ରତା ଅଛି ସେତିକି ପରବଥି ବିକ୍ରି ହେଉଥିବାର ସାମାନର ଫିଲ୍ ମହତ୍ଵ ରହିଛି। ସେ ଭିତରେ ସରିଆ ଧାନ ମୁଖ୍ୟା। ସରିଆ ଧାନର ଚାଉଳନୁ ପ୍ରସ୍ତୁତ ହୋଇଥିସି ନୂଆ। ବଜାରରେ ରକମ ରକମର ଧାନ ମିଳୁଥିଲେ ଫିଲ୍ ଇ ଧାନର ଚାଉଳ ଇଷ୍ଟ ଦେବୀଙ୍କର ପାଶେ ଲାଗ୍ସି। ଇଥିଲାଗିର୍ ନୂଆଖାଇର ପ୍ରସ୍ତୁତି ସରିଆ ଧାନନୁ ମୂଲ ହେଇଥିସି। ହାତିଆର ଦିନ କେତେଟା ଥିବା ଲାଗିର୍ ଚାଷୀ ବନେ ଉଷଧି ସରିଆ ଧାନ କାଟବାଥି ଲାଗିଛି। ସରିଆ ଧାନ ଚାଷ ଅକ୍ଷି ତୃତୀୟାନୁ ମୂଳ ହେଉଥିବାର ବେଳକେ ଅମଲ ଉତାରୁ ଗାଁର ମୁଖିଆ ପୂଜକ ଚାଷୀନୁ ଧାନ ନେଇ ଗାଁର ଇଷ୍ଟଦେବୀଙ୍କର ପାଶେ ଲଗାଲା ଉତାରୁ ଲୋକଙ୍କୁ ଧାନ ଖେଡ଼ ଦେଇଥିସନ୍। ସରିଆ ଧାନ ବହୁତ ରେୟାର, ବହୁତ କମ୍ ଲୋକ କରସନ୍ ଏବଂ ସବୁ ଚାଷୀମାନଙ୍କେ ସବୁ ପରିବାରକେ ପଶ୍ଚିମ ଓଡ଼ିଶାର ସେମାନେ ଏ ସରିଆ ଧାନ ଯୋଗାସନ୍ ଏବଂ ସେତାକେ ଚାଉଲ ବନାବେ, ସେଥିରେ ଚୁଡ଼ା ବି କରିବେ ଏବଂ ଯିଏ ଯିଏ ନଥିଲେ ବି ସେଦିନ ବାହାରେ ଚାକିରି କରୁଥିଲେ ବି ବିଦେଶରେ ଥିଲେ ବି ସମସ୍ତେ ପରିବାରର ଗୋଟେ ଠାନେ ବସିକିରି ସେମାନେ ନୂଆ ଖାଇସନ୍। ଗୋଟେ ଭାଇଚାରାର ପର୍ବ ଆଏ, ଏଇଟା ଚାଷ କରିଛନ୍ ନୂଆଖାଇ ଧାନ। ନୂଆଖାଇ ତିହାରଟା ଆମର ପଶ୍ଚିମ ଓଡ଼ିଶାରେ ଚାଷୀମାନଙ୍କର ଗୋଟେ ବସଲ ତିହାର ହେ। ଆଉ ଏ ତିହାରଟା ମାନେ ଏତେ ବଡ଼ ତିହାର ଆମର ଲାଗି ଆମେ ବର୍ଷକ ଆଗରୁ ଆମେ ଟାକିଥିସୁଁ। ନୂଆଖାଇ ପଶ୍ଚିମ ଓଡ଼ିଶାର ସିଙ୍ଗା ତିହାର। ବଛର ଟାକରି ଦିନକେ ଲୁକେ ଡାକିଥିସନ୍। ସରିଆ ଧାନ ଚାଷ କରି ନିଜେ ନୂଆ ଖାଇବା ସଙ୍ଗେ ବଜାରରେ ଧାନ ବିକିକିନା ଭଲ ଦୁଇ ପଇସା କମାନି କରିଥିସନ୍ ଚାଷୀମାନେ। ଇ ବଛର ଭଲ ଫସଲ ହେଉଥିବା ଲାଗି ବଜାରରେ ସରିଆ ଧାନର ଢେର ଚାହିଦା ଥିବାର ବେଳେ ଉଷତ ମନ୍ଥି ଇଥର ନୂଆଖାଇ ମନାବେ କହିଛନ୍ ଚାଷୀମାନେ। ନୂଆ ଧାନ କାଟୁଛନ୍ ବେଲେ ଆମର ଇ ସଠିଆ ଧାନ ଅର୍ ସରିଆ ଧାନ, ତ ସଠିଆ ଧାନ ଷାଠିଏ ଦିନ ହେସି ବୋଲି ତାକେ ସଠିଆ ଧାନ କହିଦେସନ୍। ଆଉ ନୂଆଖାଇ ଆଗନୁ ଇଏ ବାହାରି ପଡ଼୍ସି, ତ ନୂଆଖାଇରେ ଆମର ଇ ଧାନଟା ଯେତେବେଳେ ଆମେ ନିହାତି ଦରକାର ପଡ଼୍ସି। ସମଲେଇ ମାଙ୍କନୁ ପହିଲା ଚଢ଼୍ସି, ତାପରେ ଘର ମାନକେ କରସନ୍। ସମଲେଇ ମନ୍ଦିରନୁ ସମଲେଇ ଗୁଡ଼ିନୁ ଭୋଗ ଲାଗ୍ଲା ପରେ ଯାଙ୍କର ଆମର ଘର ଘର ବାଣ୍ଟସନ୍। ଆଉ ଇଟା ଆମେ ସବେ ନୂଆଖାଇ ଦିନେ ଲାଗ୍ବା, ଆଉ ନୂଆ ଖାଇକିରି ସମସ୍ତେ ବଡ଼ମାନଙ୍କୁ ମୁଡ଼ିଆ ମାରମୁ, ଆଉ ସାନ୍ମାନେ ବଡ଼ମାନଙ୍କୁ ଯେତେ ମୁଡ଼ିଆ ମାରିବେ ବଡ଼ମାନେ ଆଶୀର୍ବାଦ ଦେବେ। ଆଉ ଯେତେ ଦୂରିଆ ଦୂରିଆନୁ ଲୋକ ବି ଥିସନ୍, ଚାକିରି କରୁଥିସନ୍, ବହୁତ ଦୂରିଆନୁ ନୂଆଖାଇ ଦିନେ ଆଏସନ୍। ଇ ଧାନଟା ମା ସମଲେଇରେ ପ୍ରଥମେ ଭୋଗ ଲାଗ୍ସି, ତାର୍ପରେ ଆମେ ସମସ୍ତେ ନୂଆ ଖାଇସୁଁ। ଆଉ ଇଟା ଆମେ ନିଜେ ପ୍ରତିବର୍ଷ ଚାଷ କରସୁଁ, ନିଜେ ମଞ୍ଜି ଅମଲ କରସୁଁ, ନିଜେ ଚାଷ କରସୁଁ। ଏଇଟା ବାହାରୁ ଦୋକାନରେ ବି ଏ ମଞ୍ଜିଟା ନେଇ ମିଳେ ସରିଆ ଧାନଟା। ଆମର ଏଇଟା ସୁନ୍ଦରଗଡ଼, ଆଉ ଝାରସୁଗୁଡ଼ା, ବାମରା, କୁଚିଣ୍ଡା, ଭୋଜପୁର, ଇଆଡ଼େ କୁସ୍ମି, ଏ ସାଇଡ଼୍ରୁ ବହୁତ ଲୋକ ଆସନ୍। ବହୁତ ଖୁସି ଲାଗ୍ସି ଆଜ୍ଞା। ଆଉ ଆମେ ସେ ଧାନ ବିକିବାର ଅପେକ୍ଷା ସବୁ ଭାଇମାନେ ଆସନ୍ ଆଉ ମନେ ଭେଟ ହେଇକିରି ଯିସନ୍, ସେଟା ବେଶୀ ଖୁସି ଲାଗ୍ସି। ବଜାରରେ ବହୁତଟେ ପ୍ରଜାତିର ଧାନ ରହିଛି, ହେଲେ ପୁରୁଖା ପିଢ଼ିନୁ ଚଲିଆଉଛେ ଆମର ସରିଆ ଧାନ। କୁଚିଣ୍ଡାନୁ କ୍ୟାମେରା ପର୍ସନ୍ ବିଜୟ ପ୍ରଧାନଙ୍କ ସଙ୍ଗେ ସୌମ୍ୟ ରଞ୍ଜନ ଧଲକ, ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।